ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆସିଗଲା ଓ ତ୍ରିପଲ୍ ଏସ୍ ସି ତରଫରୁ village agriculture workers, RI, anganwadi supervisor, ଅମିନ, ଜୁନିୟର ଆସିଷ୍ଟାଣ୍ଟର ବଡ଼ ଭ୍ୟାକେନ୍ସି। 3250ଟି ଆର୍ I, ଅମିନର ଭ୍ୟାକେନ୍ସି। କ'ଣ ରହୁଛି ନା ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଯାଇଛି। କ'ଣ ନା revenue inspector, anganwadi supervisor, village agriculture worker, junior assistant, assistant revenue inspector, RI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ଅଫିସର, ଏଇସବୁର ଭ୍ୟାକେନ୍ସି ପଳେଇ ଆସୁଛି ବହୁତ। 32,550ଟି ଭ୍ୟାକେନ୍ସି ରହିଯାଉଛି। ଓଡ଼ିଶା ପିଲାମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ସାଲାରୀ ଆପଣ ତ ଦେଖିପାରୁଥିବେ, 35,400ରୁ 1,12,000 ପର୍ଯ୍ୟନ୍ତ ଆପଣଙ୍କର ରହିଯାଉଛି। ତ କାହାର କେତେ କ'ଣ ସାଲାରୀ ରହୁଛି, ଆପଣମାନଙ୍କୁ ତ ମୁଁ ମେନସନ୍ କରିଦେଇଛି, ଆପଣମାନେ ଦେଖିଦିଅନ୍ତୁ। ଆଉ କ୍ୱାଲିଫିକେସନ୍ କ'ଣ ରହୁଛି ନା post wise education qualification and other eligibility condition, ମାନେ ଆପଣ ଯେଉଁ ଆପ୍ଲାଏ କରିବେ, କେଉଁ ପୋଷ୍ଟ ପାଇଁ କ'ଣ ଆମେ ଆପଣମାନେ ଆପ୍ଲାଏ କରୁଛନ୍ତି, ତା ଅନୁସାରେ ଆପଣଙ୍କର କ୍ୱାଲିଫିକେସନ୍ ରହିବ। ବୟସ ସୀମା 42 ବର୍ଷ 1 ଜାନୁଆରୀ 2025। 2025ର 1 ଜାନୁଆରୀକୁ ଆପଣଙ୍କୁ ବୟସ ବର୍ଷରୁ 42 ବର୍ଷରୁ ଅଧିକା ହୋଇନଥିବ ଓ 18 ବର୍ଷରୁ ଅଧିକା ହୋଇଯାଇଥିବ, 21 ବର୍ଷରୁ ଅଧିକା ହୋଇଯାଇଥିବ, ତ ଆପଣ ଆପ୍ଲାଏ କରିପାରିବେ। O triple S C combine post recruitment 2026 vacancy details। କ'ଣ କ'ଣ ପୋଷ୍ଟ ନେମ୍ ଅଛି ଦେଖନ୍ତୁ। ଆର୍ I, ଯେଉଁଟାକି ଗ୍ରୁପ୍ ବିରେ ଯାଉଛି। ଡିପାର୍ଟମେଣ୍ଟ କ'ଣ ରହୁଛି ନା ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟରୁ 165 ଭ୍ୟାକେନ୍ସି। ଦରମା ଆପଣଙ୍କୁ 35,400 ଟଙ୍କାରୁ 1,12,000 ମିଳିବ। ଲେବୁଲ୍ କ'ଣ ନା ନାଇନ୍ଥ ଲେବୁଲ୍ ଅନୁସାରେ। ଅଙ୍ଗନବାଡ଼ି ସୁପରଭାଇଜର ଗ୍ରୁପ୍ ବିରେ ଯାଉଛି। ଭିଲେଜ୍ ଏଗ୍ରିକଲଚର ଗ୍ରୁପ୍ ସିରେ ଯାଉଛି। ଆପଣଙ୍କର ଭ୍ୟାକେନ୍ସି ରହିଛି 286, 520। ସାଲାରୀ ମଧ୍ୟ ଠିକ୍ଠାକ୍ ରହୁଛି, କିନ୍ତୁ ଗ୍ରୁପ୍ ସି ଯେହେତୁ ତା'ର ସାଲାରୀ ଟିକେ କମ୍ ରହିବ। ଆପଣଙ୍କର 21,700ରୁ 69,000 ରହିବ। ଜୁନିୟର ଆସିଷ୍ଟାଣ୍ଟ ବି ଗ୍ରୁପ୍ ସି, ସେଥିପାଇଁ ତା'ର ବି ସେଇ 19,000 ରହିବ। ଗ୍ରୁପ୍ ବି ପୋଷ୍ଟ ମାନେ ତା'ର ସାଲାରୀ ଟିକେ ଅଧିକା ରହିବ, ଗ୍ରୁପ୍ ସି ମାନେ ତା'ର ସାଲାରୀ ଟିକେ କମ୍ ରହିବ। ଇଏ ହେଉଛି ଗ୍ରୁପ୍ ବି ଆଉ ସିର ଭ୍ୟାକେନ୍ସି ଯେତିକି ଆସିଛି ସବୁ ଯାକ। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ମାନେ ଏ ଆର୍ I, ମାନେ ଆର୍ ଆଇଙ୍କ ତଳ ଯିଏ ଆର୍ I, A R I, ତାଙ୍କର ବି 422ଟି ଭ୍ୟାକେନ୍ସି ଅଛି। ଅମିନ, ଅମିନ ତ ଜାଣିଥିବେ ଆପଣମାନେ, ଗ୍ରୁପ୍ ସିରେ ବି ସେ ଯାଉଛି। 378ଟି ଭ୍ୟାକେନ୍ସି। ତା'ର ଦରମା ହେଉଛି 18,000ରୁ 56,000। ବେସିକ୍ ପେ ଲେବୁଲ୍ଟି ହେଉଛି 3 ଆଉ ଆସିଷ୍ଟାଣ୍ଟ ଏ ଆର୍ ଆଇର 4। ଫିଲ୍ଡ ମାନେ ଏ ଏସ୍ ଏଫ୍ ଏସ୍ର ଗ୍ରୁପ୍ ସିରେ ସିଏ ଯାଉଛି। ସିଏ ବି 242ଟି। ସିଏ ବି ଲେବୁଲ୍ 3ରେ ଯାଉଛି, 18,000ରୁ ହେଇ 56,000। ମୋଟାମୋଟି କହିବାକୁ ଗଲେ ଟୋଟାଲ୍ ଭ୍ୟାକେନ୍ସି 32,050ଟି। ତାପରେ ଆମେ ଜାଣିବା ଇଲିଜିବିଲିଟି କ୍ରାଇଟେରିଆ। ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ନା ଆର୍ ଆଇର bachelor degree in any discipline or equivalent। ଯଦି ଆପଣ ଜଣେ ବ୍ୟାଚଲର ଡିଗ୍ରୀ କରିଛନ୍ତି ଯେକୌଣସି ଇଏରେ, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହେଇଥାନ୍ତୁ, ଆପଣ ଆପ୍ଲାଏ କରିପାରିବେ। କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଆଉ ଏଜ୍ ହେଉଛି 20 ବର୍ଷରୁ 42 ବର୍ଷ, ଯେଉଁଟାକି 1 ଜାନୁଆରୀ 2025 ହେଉଛି। ଅଙ୍ଗନବାଡ଼ି ସୁପରଭାଇଜର ବି ସେଇ bachelor degree, arts, science, commerce ବା ତା ସହିତ ଯେଉଁମାନେ ଇକ୍ୱିଭାଲେଣ୍ଟ, ଯେଉଁମାନେ ବିଟେକ୍ ଫିଟେକ୍ କରିଥିବେ, ତାର ବି ସେଇ 21 ବର୍ଷରୁ 42 ବର୍ଷ ମାଗୁଛି। Village agriculture worker, VAW, ତାକୁ ମାଗୁଛି +2 ସାଇନ୍ସ ଅର୍ ଭୋକେସନାଲ୍ ଯେଉଁମାନେ କରିଥିବେ ବା ହର୍ଟିକଲଚର୍ କରିଥିବେ, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ଜୁନିୟର ଆସିଷ୍ଟାଣ୍ଟ ତ ଆମର +3 ପାସ୍ କରିଥିବେ, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି କରିଥାନ୍ତୁ, କିନ୍ତୁ କମ୍ପ୍ୟୁଟର ନଲେଜ୍ ବି ଆପଣଙ୍କର ଥିବା ଦରକାର। ଅମିନ ପାଇଁ ଆପଣ +2 ପାସ୍ କରିଥିବା ଦରକାର। ଡିପ୍ଲୋମା ବି ଇଞ୍ଜିନିୟରିଂ କରିଥିଲେ ହେଇପାରିବ, ଯେଉଁଟାକି ତାକୁ କୁହନ୍ତି ଇକ୍ୱିଭାଲେଣ୍ଟରେ ଯାଉଛି, ସିଏ ଆପଣ ଅମିନ ଆପ୍ଲାଏ କରିପାରିବେ। ଷ୍ଟାଟିଷ୍ଟିକ୍ସ ଫିଲ୍ଡ ସୁପରଭାଇଜର, ସର୍ଭେୟର, ତ ସେଟାର କ'ଣ କେମିତି ରହୁଛି ନା ସେଇ 10th, +2 ରହୁଛି। ଓଡ଼ିଆ ଲାଙ୍ଗୁଏଜ୍ ଆପଣ ପଢ଼ିପାରୁଥିବେ, ଜାଣିପାରୁଥିବେ, କହିପାରୁଥିବେ, ବୁଝିପାରୁଥିବେ, ଲେଖିପାରୁଥିବେ ଏମ୍ ଇ ସ୍କୁଲ୍ ଷ୍ଟାଣ୍ଡାର୍ଡ଼ର, ତ ଆପଣ ଇଲିଜିବଲ୍ ହେବେ। ଅଦର କ୍ରାଇଟେରିଆ କ'ଣ ନା ଆପଣ ଇଣ୍ଡିଆର ହେଇଥିବା ଦରକାର, ଆପଣଙ୍କର ଗୁଡ଼୍ କ୍ୟାରେକ୍ଟର ହେବା ଦରକାର, married must not have more than spouse living, ମାନେ ଆପଣଙ୍କର ଯେଉଁ ସ୍ପାଉସ୍ ଗୋଟେରୁ ଦୁଇଟା ହେଇନଥିବେ। ଜୁନିୟର ଆସିଷ୍ଟାଣ୍ଟ ସ୍ପେସିଫିକ୍ କ'ଣ ନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣ କରିଥିବା ଦରକାର, ନହେଲେ ହେବନି। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଦରକାର ଷ୍ଟେଟ୍ ଲେବୁଲ୍ର ହଉ କି ସ୍ପେଶିଆଲ୍ ହଉ। ସ୍ପେଶିଆଲ୍ କ'ଣ ନା ଆମର ଯେଉଁମାନେ ସି ଟି ମାନେ ଯାଉଛନ୍ତି, ସେମାନେ ସ୍ପେଶିଆଲ୍ ଯାଉଛନ୍ତି। ଆଉ ପର୍ସନାଲ୍ ଡିଜାବିଲିଟି ଉପରେ ତ ଆପଣ ଦେଖିପାରୁଥିବେ। ଗଲା ସାଲାରୀ ଦେଖିଦିଅନ୍ତୁ। ଇନ୍ସପେକ୍ଟର ରହୁଛି 34,000 ଲକ୍ଷେ ବାର, ଅଙ୍ଗନବାଡ଼ି ସୁପରଭାଇଜର 35,000 ଲକ୍ଷେ ବାର, ଏଗ୍ରିକଲଚର 21,000 69,000, ଇଏ 19,000 63,000, ଆସିଷ୍ଟାଣ୍ଟ ପାଇଁ 19,663, ଅମିନର 18,000ରୁ ଆପଣଙ୍କର ରହିଯାଉଛି 56,000। ଆପଣ ବେସିକ୍ ପେ'ର ଲେବୁଲ୍ଟା ଆମର ଯେମିତି ରହୁଛି, ଗ୍ରେଡ଼୍ ପେ ଲେବୁଲ୍ 9ରୁ ଆରମ୍ଭ କରିକି 3 ପର୍ଯ୍ୟନ୍ତ ରହୁଛି ମୋଟାମୋଟି ଭାବରେ। ବହୁତ ବଢ଼ିଆ ପଦବୀ। ଆପଣ ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ। ଆର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଗଲାଣି। କେବେରୁ ଷ୍ଟାର୍ଟ ହେଲାଣି ଓ କେବେ ଶେଷ ହେବ ଓ ଆପ୍ଲିକେସନ୍ ଫିସ୍ କେତେ ରହୁଛି, ମୁଁ ଆପଣମାନଙ୍କୁ ଏ ମାଧ୍ୟମରେ ଜଣାଇଦେବି। ଆଉ ଆପଣଙ୍କୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ନିଶ୍ଚିତ ଭାବରେ ଆପଣ ଟୋଟାଲ୍ ଓ ଟ୍ରିପଲ୍ ଏସ୍ସିର ଭ୍ୟାକେନ୍ସି ସହିତ କେମିତି କ'ଣ ସିଲେକ୍ସନ୍ ହେବ, ତା ବିଷୟରେ ମୁଁ ଆପଣଙ୍କୁ ଜଣାଇଦେବି। ବୟସ ଦେଖିଦିଅନ୍ତୁ। ଏ ଭିତରେ ଆପଣ କେଉଁଥିପାଇଁ ଏଲିଜିବଲ୍ ହେଉଛନ୍ତି, ସେଇ ପୋଷ୍ଟ ଆପ୍ଲାଏ କରିବେ। ଯଦି ସବୁଥିପାଇଁ ଏଲିଜିବଲ୍ ହେଉଛନ୍ତି, ତାହେଲେ ସବୁ ଯାକ ପୋଷ୍ଟ ପ୍ରିଫରେନ୍ସରେ ଦେଇଦେବେ। ଆପଣ ଏକ୍ଜାମ୍ ଦେଲା ପରେ ଆପଣଙ୍କର ଯେଉଁଥିରେ ଭଲ ମାର୍କ ଥିବ, ଆପଣ ଫାର୍ଷ୍ଟ ସିଲେକ୍ସନ୍ରେ ଯେଉଁଟା ରହିବ, ଆପଣ ସେଇଥିରେ ହିଁ ଜଏନିଂ କରିପାରିବେ। ଏ ଗ୍ରୁପ୍ ବି ଆଉ ସିର ପଦବୀ ବହୁତ ଭଲ ପଦବୀ ଓଡ଼ିଶାର। ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆର ପରେ କ୍ଲାସ୍ ଆରମ୍ଭ ହେବ। ଟୋଟାଲ୍ ଜବ୍, ଡିଫେନ୍ସ ଜବ୍, ଟିଚିଂର ସବୁଥର ଆପଣଙ୍କୁ ମୁଁ ଜଣାଇଦେବି। ଆର ଏଜ୍ ରିଲାକ୍ସେସନ୍ ବି ଜାଣିଛନ୍ତି ଆମର, 5 ବର୍ଷ ଓ ବି ସି ପାଇଁ, ଏସ୍ ସି, ଏସ୍ ଟି ପାଇଁ 5 ବର୍ଷ, ଫିମେଲ୍ ମାନଙ୍କୁ ବି 5 ବର୍ଷ, ଏମିତି ସବୁ ରହୁଛି। ଆଉ ଆପ୍ଲିକେସନ୍ ଫିସ୍ଟା ଆପଣମାନଙ୍କର ରହୁଛି 500 ଟଙ୍କା ରହୁଛି। ଏସ୍ ସି, ଏସ୍ ଟି ମାନଙ୍କ ପାଇଁ ବି ସେଇ ପଇସା ରହୁଛି, 500 ଟଙ୍କା। ଏକ୍ଜାମିନେସନ୍ ଫିସ୍ରେ ଗଲା ତାର no refund of admissible applicant will the the examination any reason। Refund ନାହିଁ ପିଲାମାନେ। ଆପଣ ଯାଇକି ଏକ୍ଜାମ୍ ଦେବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ 7/1/2026 ଆରମ୍ଭ ହୋଇଗଲାଣି। ଏଣ୍ଡ ଡେଟ୍ ହେଉଛି 31 ଜାନୁଆରୀ। ତ ତାକୁ ଯାଇକି ଲାଷ୍ଟ ଡେଟ୍ ରିସିପ୍ଟ ଅନଲାଇନ୍ ଆପ୍ଲିକେସନ୍ 7 ଫେବୃଆରୀ। ଯଦି ଆପଣ ଜଲ୍ଦି ଜଲ୍ଦି ପଚାରନ୍ତୁ, ଫାଷ୍ଟରେ ହେବ ଆପଣଙ୍କ ରିଟିନ୍ ଟେଷ୍ଟ ଗୋଟେ ହେବ ଏମ୍ସିକ୍ୟୁର। ରିଟିନ୍ ଟେଷ୍ଟର ପାଟର୍ନ କ'ଣ ନା ମ୍ୟାଥମେଟିକ୍ସରୁ 20 ମାର୍କ, ଜେନେରାଲ୍ ଷ୍ଟଡ଼ିରୁ 20 ମାର୍କ, ଇଂଲିଶରୁ 20 ମାର୍କ, କମ୍ପ୍ୟୁଟରରୁ 15, ଲଜିକାଲରୁ 15, ଲଜିକାଲ୍ ରିଜନିଂରୁ 10, କମ୍ପ୍ୟୁଟରରୁ 15, ଓଡ଼ିଆରୁ 15, ଇଂଲିଶ 20, ଏସବୁ ଏମିତି ପଡ଼ିବ। ନେଗେଟିଭ୍ ମାର୍କିଂ ରହୁଛି 0.25। ମିନିମମ୍ କ୍ୱାଲିଫାଇଂ ମାର୍କ ହେଉଛି 30% ଏସ୍ ସି, ଏସ୍ ଟି ଆଉ ସ୍ପୋର୍ଟସ୍ ପାଇଁ 35% ରହିବ। ଷ୍ଟେଜ୍ ଟୁରେ ଆପଣ ପ୍ରାକ୍ଟିକାଲ୍ ସ୍କିଲ୍ ହେବ, ବେସିକ୍ କମ୍ପ୍ୟୁଟର ସ୍କିଲ୍ ଦ୍ୱାରା ହେବ। ମାନେ ଆପଣ ଯେତେବେଳେ ଫାଷ୍ଟ ଏକ୍ଜାମ୍ଟା ଦେଇପାରିକି କ୍ୱାଲିଫାଏ କରିଦେବେ, ଆପଣଙ୍କର ପ୍ରାକ୍ଟିକାଲ୍ ହେବ ଆଉ କମ୍ପ୍ୟୁଟର ଏକ୍ଜାମ୍ ହେବ। ତାପରେ ମେରିଟ୍ ଲିଷ୍ଟ ପଳେଇ ଆସିବ। ମେରିଟ୍ ଲିଷ୍ଟ ଆସିଲା ପରେ ଆପଣମାନଙ୍କର ଯେଉଁମାନେ ମେରିଟ୍ ସିଲେକ୍ସନ୍ ହେଇଥିବେ, ଡକୁମେଣ୍ଟ ଭେରିଫିକେସନ୍ ଦେବେ। ଡକୁମେଣ୍ଟ ଯେଉଁମାନଙ୍କର ଠିକ୍ ଠାକ୍ ଥିବ, ତ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣଙ୍କର ଯଦି ନାଁ ରହିଗଲା, ଆପଣ ଫାଇନାଲି ଗୋଟେ ଜବ୍ ନିଶ୍ଚିତ ଭାବରେ ପାଇପାରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତ ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ ଆଉ କ'ଣ ଦରକାର। ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଜଣାଇଦେବି।